କାନ୍ଦିବାର କାରଣ ଏହିକି ଯେ ସିଏ ମତେ ମିଛ କଥା କହିଛି। କଣ ମିଛ କଥା? ମୁଁ ତାଙ୍କୁ ପଚାରିଲି ତମେ କୁଆଡେ ଯାଉଛ, କଣ ସେ ଏବେ କରୁଛ? କହିଲା ମୁଁ ମଧୁ ପିତି ମୋ ସାଙ୍ଗ ଘରକୁ ବାର୍ଥଡେ ଆଜି ତାଙ୍କ ଛୁଆଙ୍କର ଭୋଜି ଖାଇବାକୁ ଯାଉଛି। ଦେଖିଲା ବେଳକୁ ତମରି ନମ୍ବର ଆଉଛି, ତମେ ତାକୁ ଫୋନ କର। ଆଚ୍ଛା ମ୍ୟାଡମ, ତମ ଭିତରେ ଯଦି ସେମିତି କିଛି ନାହିଁ, ତମେ ତ ଫୋନ କଲେ, ସେ ମତେ କହିଥାନ୍ତି ଆମେ ଅଫିସରୁ ମ୍ୟାଡମ ଫୋନ କରୁଛନ୍ତି, ମୁଁ ଯାଉଛି ଭଲ ଭଲ ଛାଡ଼ିଦେଉଛନ୍ତି। ଏଠି ଘଣ୍ଟାଏ ହେଲା ଏ କୁକୁର ଓଳିଆ ନାଗୁରକୁ ଏମିତି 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 ବୁଲଉଛନ୍ତି ଯେ ଦେଢ଼ ଘଣ୍ଟା ହେଲା ଆମେ ପରିବାର ସହ ତାଙ୍କ ପଛରେ ପଡ଼ିଲା ପରେ ସତ ମାନୁନା। ଠିକ ଅଛି, ତମେ ବ୍ୟସ୍ତ ହୁଅ,